भगवते वासुदेवाय, ओम नमः भगवते गुरुदेवाय, ओम नमः भगवते शिशु अनंताय। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। नीलमाधवम् नीलसुंदरम् जगन्नाथ स्वामी नित्यानंदम्। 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 नीलमाधवम् नीलसुंदरम् जगन्नाथ स्वामी जगन्नाथ स्वामी नित्य आनंदम्। नीलमाधवम् नीलसुंदरम् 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 जगन्नाथ स्वामी नित्य आनंदम्। परम आराध्य परम प्रेममय चिन्मय चिदिघ्न चिदानंद रूपी मोर गुरुदेव विश्व प्रेमी बलयंकर अभयचरणा रविंदरे प्रणाम निवेदन करिबा सहित मोर इष्टदेव भगवान क्षीराब्दी साई शिशुनंद प्रभु जगतरनाथ जगन्नाथ स्वरूप ये सेवक विनम्र प्रणाम निवेदन करुचि एवं अगणित श्रोता मानू सेवक पुत्र भाव आपणकर पदारबिंद सेवक प्रणाम निवेदन करुचि युवपीढ़ी मानू शुभेच्छा प्रदान करुचि। ଦେଶର ଭବିଷ୍ୟତ ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ିମାନେ। ଯୁବ ଭାଇ ଓ ଭଉଣୀମାନେ ହିଁ ଦେଶକୁ ଗଢ଼ିବେ। ଦେଶର ଭବିଷ୍ୟତକୁ କେମିତି ଗଢ଼ାଯାଇପାରିବ ସେମାନେ ହିଁ ଚିନ୍ତା କରିବେ। କିଏ କୌଣସି ପ୍ରକାର ପାଠ ପଢ଼ୁଛନ୍ତି କି କିଭଳି ପାଠ ପଢ଼ି କିଏ ତାଙ୍କର ନିଜର କଳା ଦ୍ୱାରା ନିଜର ଚିନ୍ତାଧାରା ନିଜର ବୁଦ୍ଧି ଦ୍ୱାରା ସିଏ ଦେଶକୁ କିଭଳି ଆଗକୁ ନେବେ ବିଶ୍ୱ କିଭଳି ଶାନ୍ତି ଆଣିବେ ସେ ଶତ ପ୍ରଚେଷ୍ଟା ଜାରି ରଖିବ ବୋଲି ମୋର ବିଶ୍ୱାସ ଏବଂ ସେମାନଙ୍କ ପାଇଁ ସେବକ ପ୍ରାର୍ଥନା କରୁଛି। ଏବଂ ଆମେ ଭାବରେ ଭାଗବତରେ ଆମେ ପୃଥୁଙ୍କର କଥା ଶ୍ରବଣ କରୁଛେ। ଜଣେ ଭଲ ରାଜାଙ୍କର କଥା ଶ୍ରବଣ କରୁଛେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ତାଙ୍କୁ ଅଳ୍ପ ବୟସ ହେଇଥିଲା ଯେତେବେଳେ ଅଳ୍ପ ବୟସ ହେଇଥିଲା ସେତେବେଳେ ପ୍ରଭୁ ରାମଚନ୍ଦ୍ର କ'ଣ କରିଥିଲେ ରାଜ ପୁତ୍ରମାନେ ସେମାନେ ବୁଲାବୁଲି କରନ୍ତି। ବୁଲି ବୁଲିକା ଦିନେ ରାଜ୍ୟ ଭିତରେ ଯାଇଛନ୍ତି। ଜଣେ ରଜକ ପରିବାରରେ ଗୋଟେ ରଜକ ପରିବାରରେ ସେଠି ସମସ୍ତେ କନ୍ଦା କଟା କରୁଛନ୍ତି। ରାମ ଯେଉଁଠି ଯାଆନ୍ତି ରାମଙ୍କ ସହିତ ସାଙ୍ଗରେ ଲକ୍ଷ୍ମଣ ଥାଆନ୍ତି ଭରତ ଥାଆନ୍ତି ସମସ୍ତେ ଥାଆନ୍ତି ତିନି ଭାଇଙ୍କ ଥାଆନ୍ତି ସମସ୍ତେ ଯାଇକି ପହଞ୍ଚି ଯାଇ କହିଲେ ଆପଣ କାହିଁକି ମନ ଦୁଃଖ କରୁଛନ୍ତି କ'ଣ ହେଇଛି କହିଲେ ମନ ଦୁଃଖ ଏହା ହେଇଛି ଯେ ଆମେ ଯେତେ ସବୁ ଲୁଗା ସଫା କରିଥିଲୁ ସେ ଲୁଗା ସବୁ ଆମେ ନେଇକି ଯାଇଥିଲୁ ସେଠି ଯେଉଁ ମନ୍ଥରା ଅଛନ୍ତି ମନ୍ଥରା ଆମକୁ କ'ଣ କଲେ ନା ଆମକୁ ଫେରେଇଦେଲେ ଆମକୁ ନିଚ ଜାତି ବୋଲି କହି ଘୃଣା କଲେ କହିଲେ ଏଇଥିପାଇଁ ତୁମେ ମନ ଦୁଃଖ କରୁଛ ନା ତୁମେ ମନ ଦୁଃଖ କର ନା
ମୁଁ ତୁମ ସାଙ୍ଗରେ ଅଛି, ମୁଁ ତୁମ ସହିତ ଅଛି, ଏବଂ ମୁଁ ଆଜି ତୁମ ସହିତ ରହିବି, ତୁମ ସାଙ୍ଗରେ ଏଠି ଖିଆପିଆ କରିବି। ଏବଂ ସେଠି ଜଣେ ରଜକ ମା ଜଣେ କ'ଣ କଲେ ନା, କିଛି ଖାଦ୍ୟ ତିଆରି କରିଥିଲେ, ତାଙ୍କୁ ଆଣିକି ଦେଲେ, ସେ ଖାଇଲେ। ଗୋଟେ ପରିବାର ଭିତରେ କାହାର ମନ ଦୁଃଖ ହେଇଛି, ଆପଣମାନେ ସେତେବେଳେ ଆସିକି ପହଞ୍ଚିବେ, ବାପା କ'ଣ ହେଇଛି ରେ, ବ୍ୟସ୍ତ ନା କ'ଣ ଦେଖିବା। ତାଙ୍କ ଘରେ ଖାଇଲେ, ତାଙ୍କ ଘରେ କଥା ହେଲେ ରଜକମାନଙ୍କ ସହିତ, ତାଙ୍କ ମନ ଭିତରେ ଯେଉଁ ଦୁଃଖ ଥିଲା, ସାଙ୍ଗେ ସାଙ୍ଗେ ସେମାନଙ୍କ ମନରୁ ସେ ଦୁଃଖ ଦୂରୀଭୂତ ହେଇଗଲା। କାହିଁକି ଦୂରୀଭୂତ ହେଲା? ସେମାନଙ୍କ ମନରୁ ଏଇଥିପାଇଁ ସେ ଦୁଃଖ ଦୂରୀଭୂତ ହେଇଗଲା, ଯେହେତୁ ଜଣେ ରାଜକୁମାର ତାଙ୍କ ଭିତରେ ଅହଙ୍କାର ନାହିଁ, ନିରାଭିମାନ ଭାବରେ ଆସିକି ଆମ ଘରେ ଖାଉଛନ୍ତି ଏବଂ ଆମ ସହିତ ମିଶୁଛନ୍ତି, ଆମ ଦୁଃଖ ସୁଖର ସାଥୀ ହେଉଛନ୍ତି। ପ୍ରତିଟି ମଣିଷ ଚାହାନ୍ତି ଆମେ ଏଭଳି ଜଣେ ମଣିଷକୁ ପାଉ, ଆମେ ଏଭଳି ଜଣେ ସାଥୀ ପାଉ, ଆମେ ଏଭଳି ଜଣେ ଲୋକଙ୍କୁ ପାଉ, ଯେମିତି ଆମେ ତା ପାଖରେ ଆମର ହୃଦୟର ବ୍ୟଥାକୁ, ହୃଦୟର କଥାକୁ ଆମେ କହିପାରିବୁ। ଆପଣ ପରିବାରରେ, ଆପଣଙ୍କ ପରିବାରରେ ଯଦି ଆପଣଙ୍କ କଥାକୁ କହିବା ପାଇଁ ଆଜିର ଯୁବପିଢ଼ିମାନେ ଦେଖିବେ, ସେମାନେ ନିଜର କଥାକୁ ନିଜର ବାପା ମାଆ ପାଖରେ କହିବା ପାଇଁ ତାଙ୍କର ସାହସ ହେଉନି। କାହିଁକି ନା, ତାଙ୍କ ବାପା ମାଆ ମାନେ ଏଭଳି ଭାବରେ ତାଙ୍କୁ ପଦେ ଅଧେ କହିଦେଉଛନ୍ତି, ଆମେ ଛୋଟ ଛୁଆ, ତାଙ୍କର ଛୋଟ କୋମଳ ହୃଦୟ, କୋମଳ ହୃଦୟ, ତାଙ୍କୁ ଆମେ ଏତେ ବାଧା ଦେଇକି କହିଲେ ହେବନି। ତାଙ୍କୁ ଶାସନ ସହିତ ଅନୁଶାସନ କରିବା ଉଚିତ। ଯାହା ଦଶରଥ ତାଙ୍କ ପୁତ୍ରମାନଙ୍କୁ ସେଇ ସଂସ୍କାର ଦେଇଥିଲେ। ଶାସ୍ତ୍ରମାନଙ୍କ ଭିତରେ ଆମ ପରିବାର ପାଇଁ ଅନେକ କଥା ଶିଖିବାର ଅଛି। ତାପରେ କିଛି ଦିନ ଗଡ଼ିଗଲା, ବଶିଷ୍ଠଙ୍କ ଆଶ୍ରମକୁ ଶିକ୍ଷା ଲାଭ କରିବା ପାଇଁ ଯିବେ। ବଶିଷ୍ଠଙ୍କ ଆଶ୍ରମରେ ଶିକ୍ଷା ଲାଭ କରୁଛନ୍ତି। ବଶିଷ୍ଠଙ୍କ ଆଶ୍ରମ ଯେତେବେଳେ ଶିକ୍ଷା ଲାଭ କରୁଛନ୍ତି, ଆରାମସେ ବସିକି ଯାହା ତାଙ୍କର ଅଛି ସବୁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଶିକ୍ଷା ଲାଭ କରୁଛନ୍ତି। ତାଙ୍କଠାରୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ଥିଲେ ରାମଚନ୍ଦ୍ର। ରାମଚନ୍ଦ୍ର ଭଲ ସ୍ୱର ଚଳେଇ ଯାଆନ୍ତି। ସବୁବେଳେ ଦଶରଥ କ'ଣ କରନ୍ତି ନା, ଯେତେବେଳେ ମନ ହୁଏ ତାଙ୍କର, ସେ ପଳାନ୍ତି ବଶିଷ୍ଠଙ୍କ ଆଶ୍ରମକୁ ପଳାନ୍ତି। ବଶିଷ୍ଠ ଦିନେ ଦଶରଥଙ୍କୁ କହିଲେ, ତୁମେ ଶିକ୍ଷା ପାଇବା ପାଇଁ, ପିଲାମାନଙ୍କର ଶିକ୍ଷା ପାଇଁ, ପିଲାମାନଙ୍କୁ ଆଗକୁ ଛାଡ଼ିବା ପାଇଁ ତୁମେ ତାଙ୍କୁ ଏଇ ଆଶ୍ରମରେ ଛାଡ଼ିଲ। ଯଦି ତୁମେ ବାରମ୍ବାର ବାରମ୍ବାର ପିଲାମାନଙ୍କୁ ହଇରାଣ କରିବ, ପିଲାମାନଙ୍କୁ ଯଦି ତୁମେ ଦେଖିବାକୁ ଇଚ୍ଛା କରିବ, ସେମାନେ ତୁମକୁ ଦେଖାଦେବେ ସତ, କିନ୍ତୁ ସେମାନଙ୍କ ଭିତରେ ପାଠ ପ୍ରତି ବଡ଼ ଆଗ୍ରହ ସେତିକି ରହିବନି, ତାଙ୍କର ଘର ପ୍ରତି ମୋହ ସୃଷ୍ଟି ହେବ। କାରଣ ସେମାନେ ଏଇମାନେ ହିଁ ଭବିଷ୍ୟତରେ ପ୍ରଜା ପାଳନ କରିବେ, ତାଙ୍କୁ ସେତିକି ସୁଦୃଢ଼ ଭାବରେ ତାଙ୍କୁ ବଢ଼ିବାର ଅଛି। ଏ କଥା କହିବା ପରେ ସେଦିନ ଦଶରଥ ବୁଝିପାରିଲେ, ଭାବିଲେ, ବଶିଷ୍ଠଙ୍କୁ କହିଲେ, ଗୁରୁ ବଶିଷ୍ଠ, ମୁଁ ବାରମ୍ବାର ଆସିବାର କାରଣ ହେଉଛି କ'ଣ ଆପଣ ଜାଣିଛନ୍ତି? ଯେତେବେଳେ ଅନ୍ଧ ମୁନି ମୋତେ ଅଭିଶାପ ଯାଇଥିଲେ, ତୁମେ ତୁମ ପିତୃ ପୁତ୍ର ବିୟୋଗରେ ତୁମେ ମୃତ୍ୟୁବରଣ କରିବ, ଯେଉଁ ପୁତ୍ରକୁ ମୁଁ ଅଧିକ ଭଲ ପାଉଛି, ମୁଁ ସବୁବେଳେ ସେଇ ପୁତ୍ରଟି ମାନେ ରାମଙ୍କର କଥା ଚିନ୍ତା କରୁଛି, ମୁଁ ଭାବୁଛି ଯେ ବହୁତ ହୁଏ ମୁଁ ରାମଙ୍କ ବିରହରେ ମୋତେ ମୃତ୍ୟୁବରଣ କରିବାକୁ ପଡ଼ିବ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଫେରିଛନ୍ତି, ଚାରିଜଣ ଯାକ ଗୋଟିଏ କକ୍ଷରେ ଶୋଇଛନ୍ତି, ବିଶ୍ରାମ କରିଛନ୍ତି। ଶୋଇଥିବା ସମୟରେ ମନ୍ଥରା କ'ଣ କରନ୍ତି, ସବୁବେଳେ କୈକେୟୀଙ୍କି ସବୁବେଳେ କୁମନ୍ତ୍ରଣା କୁହନ୍ତି, କୁମନ୍ତ୍ରଣା ଦିଅନ୍ତି ଏହା ଯେ ତୁମେ, ତୁମର ଗୋଟିଏ ପୁତ୍ର ଅଛି, ତୋ ପୁତ୍ର ଯଦି ରାଜା ନ ହେବ,
ରାମ ତ ରାଜା ଯଦି ହେଲା ତାହେଲେ ତୁ କ'ଣ ହବୁ ଚିନ୍ତା କର, ତୁ ତ ପାଠ ମାନେ ରାଜମାତା ହେଇପାରିବୁ। ରାମଙ୍କ ପ୍ରତି ଏତେ ଭଲ ପାଇବା ଥିଲା, କୈକେୟୀଙ୍କର ରାମଙ୍କ ପ୍ରତି ଏତେ ଭଲ ପାଇବା ଥିଲା, ହେଲା ମନ୍ଥରା ତୁମେ ମୋ ପୁତ୍ର ନାଁରେ କିଛି କୁହ ନା, ମୋ ପୁତ୍ରକୁ ମୁଁ ବହୁତ ଭଲ ପାଏ, ମୋ ପୁତ୍ର ନାଁରେ ତୁମେ ପଦେ ବି କହିବ ନାହିଁ। ମୁଁ ଭରତକୁ ଯେତିକି ନ ଭଲ ପାଏ ମୁଁ ରାମଙ୍କୁ ସେତିକି ଭଲ ପାଏ। ରାମଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା ଥିଲା ଯେ ସିଏ ରାମଙ୍କ ବିନା କିଛି ଚିନ୍ତା କରୁନଥିଲେ। ଯଦି କେବେ କୈକେୟୀଙ୍କର କୌଣସି ପ୍ରଶ୍ନ ମନରେ ସୃଷ୍ଟି ହୁଏ ତାହେଲେ ସେ ରାମଙ୍କ ପାଖରେ ଯାଇକି କୁହନ୍ତି। ପ୍ରିୟ ସଜ୍ଜନ, ମୁଁ ଏ କଥା ଏଇଥିପାଇଁ କହୁଛି, ଆପଣ ସମସ୍ତେ ଜାଣନ୍ତି ଯେ କୈକେୟୀଙ୍କ ପାଇଁ ପ୍ରଭୁ ରାମଚନ୍ଦ୍ର ଜଙ୍ଗଲକୁ ଗଲେ, କିନ୍ତୁ ଏକଥା ଆପଣ ଭଲ ଭାବରେ ସମସ୍ତେ ଜାଣିଥିବେ, ସେହି ରାମଚନ୍ଦ୍ରଙ୍କୁ କୈକେୟୀ କୌଶଲ୍ୟା ସୁମିତ୍ରାଙ୍କ ଠାରୁ କୈକେୟୀ ଅଧିକ ଭଲ ପାଆନ୍ତି। ଏବଂ ସେଦିନ ଏଇଥିପାଇଁ ନିଜ ପୁତ୍ରକୁ ମାନେ ରାମଚନ୍ଦ୍ରଙ୍କୁ ତାଙ୍କର ଇଚ୍ଛା ନଥାଏ ଛାଡ଼ିବା ପାଇଁ ବାହାରକୁ, ତାଙ୍କୁ କଷ୍ଟ ଦେବାକୁ, କିନ୍ତୁ ସେ ଜାଣିଥିଲେ, କୈକେୟୀ ଜାଣିଥିଲେ ଯଦି ମୋ ପୁତ୍ର ରାମଚନ୍ଦ୍ର ଜଙ୍ଗଲକୁ ନ ଯାଉଛି ତାହେଲେ ସେ କେବଳ ଏଇ ଅଯୋଧ୍ୟାରେ ରାମ ହେଇକି ରହିଯିବ, ଅଯୋଧ୍ୟା ପାଇଁ ରାମ ହେଇଯିବ, ସେ ଭାରତବର୍ଷ ପାଇଁ ରାମଚନ୍ଦ୍ର ହେଇପାରିବ ନାହିଁ, କେବଳ ଅଯୋଧ୍ୟା ଭିତରେ ସୀମିତ ହେଇଯିବ। ନିଜର ଶକ୍ତି ସାମର୍ଥ୍ୟକୁ ଚତୁର୍ଦିଗରେ ସିଏ ବିସ୍ତାର କରିପାରିବ ନାହିଁ। ସୁମିତ୍ରା ଥିଲେ ଯେତେ ଜ୍ଞାନୀ ନଥିଲେ ତାଙ୍କଠାରୁ ଅଧିକ ଜ୍ଞାନୀ, ଅଧିକ ମାନେ ଯୋଦ୍ଧା, ବଡ଼ ଯୋଦ୍ଧା ଥିଲେ କୈକେୟୀ ଥିଲେ। କୈକେୟୀ ଜାଣିପାରିଥିଲେ ଯେ ମୋ ପୁତ୍ରକୁ, ଯେଉଁ ପୁତ୍ରକୁ ଜନ୍ମ ଦେଇନାହାନ୍ତି କିନ୍ତୁ ତାଙ୍କର ଏତେ ଭଲ ପାଇବା ଅଛି ଯେ ସେଇ ପୁତ୍ରକୁ ଯଦି ମୁଁ ଉତ୍ତମ ଶିକ୍ଷା ନ ଦେବି, ମୁଁ ଯଦି ମୋ ମୋହ ବଶରେ ମୁଁ ତାକୁ ରଖିବି ତାହେଲେ ସିଏ ବିଶ୍ୱ ପାଇଁ ହେଇପାରିବ ନାହିଁ। ସେ କଥା ଆପଣଙ୍କୁ କହିଲି, ଏ କଥା ବି ଆପଣଙ୍କୁ କହିଲି। ତୃତୀୟ କଥାକୁ ଆମେ ଆସିବା, ଜଙ୍ଗଲକୁ ଗଲେ, ଜଙ୍ଗଲକୁ ଫେରିଲେ ସମସ୍ତେ ରାମଙ୍କର ଜୟ ଜୟକାର କରୁଛନ୍ତି, ସାଙ୍ଗରେ ସୀତାମା ଅଛନ୍ତି, ସମସ୍ତେ ଜୟ ଜୟକାର କରୁଛନ୍ତି, ମାନେ କହୁଛନ୍ତି ଆହା କେଡ଼େ ରାମଚନ୍ଦ୍ର କେଡ଼େ ସୁନ୍ଦର, ସମସ୍ତେ କହୁଛନ୍ତି। ସେଇ କୈକେୟୀ କତି ଆସିବି, କୈକେୟୀ ଅନୁତାପ କରୁଛନ୍ତି। ଆଜିର ପ୍ରସଙ୍ଗ ଟିକେ ସ୍ୱତନ୍ତ୍ର ପ୍ରସଙ୍ଗଟି ଆଜି ରହିଛି ଟିକେ, କୈକେୟୀ ଅନୁତାପ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ବିଦ୍ୟାଳୟକୁ ଗଲେ ସେଠି ଗୋଟେ ବିରହ ସୃଷ୍ଟି ହେଇଛି, ଗୃହରୁ ତ୍ୟାଗ କରି ରାଜା ହେଇଥାନ୍ତି ରାତି ପାଇଲେ, ଜଙ୍ଗଲକୁ ଗଲେ ସେଠି ଗୋଟେ ତ୍ୟାଗ ଆସିଲା। ତୃତୀୟରେ ଏଠି ମା କୈକେୟୀ ପୁଣି ତାଙ୍କ ଅନୁତାପ କରୁଛନ୍ତି, ମା କୈକେୟୀ ଯେ ମୋ ପାଇଁ ସମସ୍ତେ ଧିକାର କରୁଛନ୍ତି, ଭରତ ଠାରୁ ଆରମ୍ଭ କରିକି ରାଜ୍ୟରେ ସମସ୍ତେ ଧିକାର କରୁଛନ୍ତି ଯେ ମୋ ପାଇଁ ରାମଚନ୍ଦ୍ର ଜଙ୍ଗଲକୁ ଗଲେ, କିନ୍ତୁ ମୋ ପାଇଁ ରାମଚନ୍ଦ୍ର ଭଗବାନ ହେଲେ କେହି କହିପାରିଲେ କି? କେହି କହିବେନି, ତାକୁ ମଧ୍ୟ କାହାକୁ ଦେଖାଯିବନି, କାରଣ କୈକେୟୀ ଜାଣିଛନ୍ତି ରାମଚନ୍ଦ୍ର ଆଗେ ଦୌଡ଼ି ଦୌଡ଼ି ଆସିଲେ, ସିଏ ଆସି କୈକେୟୀ ପାଖକୁ ଆଗେ ଗଲେ, ସିଏ କୌଶଲ୍ୟାଙ୍କ ପାଖକୁ ଯାଇନାହାନ୍ତି କି ସୁମିତ୍ରାଙ୍କ ପାଖକୁ ଯାଇନି, ଆଗେ କୈକେୟୀଙ୍କ ପାଖକୁ ଗଲେ, କାରଣ ରାମଚନ୍ଦ୍ର ଜାଣିଛନ୍ତି ମୋତେ କୋଉ ମା ଭଲ ପାଉଛି, କୋଉ ମାର ଶକ୍ତିର ବଳରେ, କୋଉ ମାର ଆଶୀର୍ବାଦ ମୋତେ ଆଗକୁ ଯାଉଛି, ସେ କଥା ମଧ୍ୟ ଜାଣିଛନ୍ତି। ସମସ୍ତେ ଦୁଃଖଟାକୁ ଦେଖୁଛନ୍ତି କି ଦୁଃଖ ପ୍ରଚ୍ଛଦରେ ମୋର ଭବିଷ୍ୟତ ପାଇଁ ଯେଉଁ କୀର୍ତ୍ତି ରହିଛି, ମୁଁ ଭଗବାନ ବୋଲି ସମସ୍ତଙ୍କରେ ଜଣେଇବା, ମୋ ଭିତରେ ଥିବା ସାମର୍ଥ୍ୟକୁ ବିସ୍ତାର କରିବା ପଛରେ କୈକେୟୀଙ୍କର ହିଁ ଅବଦାନ ବହୁତ ରହିଛି। କୈକେୟୀ ଯଦି ନିନ୍ଦିତ ନ ହୋଇଥାନ୍ତେ, କୈକେୟୀ କହିଥାନ୍ତେ ଯାହା ମୋର
आला आला सी मत भल पाँच मुझे कहीं निंदेवी सी निंदार नई था प्रभु रामचंद्र प्रभु हो पारि था केवल अयोध्या भितर रही जाए मन दुख करी कैके बसी पाखे प्रभु रामचंद्र कहते माँ तुम कहीं अभिमान कर मन कहीं दुख कर माँ मो मन दुख कर कौन कह पुत्र मोपाई तू जंगल को गलु ना माँ मु तुम्हें ये था नियति इच्छा गुरु वशिष्ठ था गुरु वशिष्ठ पाद तले पड़गले कैके कले हे गुरुदेव मु जीवन एक विराट बड़ अपराध करी जो अपराध पाई मु समस्तों पाखरे निंदित होई मो प्रभु राम मो पुत्र राम आगे मु अपराधी मत बहुत दुख लगुच गोटे कथा कहले जो कथा आपण मैंने जानवा उचित से कथा मुझे सारे वशिष्ठ कहले जो सिंहासन राम बसवे से सिंहासन चतुपार्श्वरे तुम्हें राम नाम कहीकि भेरा बुली आस राम नाम उच्चारण करी से चतुपार्श्व तुम्हें घूरी आसिले माने बुली आसिले तुम भितर थिबा जो ग्लानी से ग्लानी तुटी जीव तुम भितर से अंध ममता दूरे जीव तुम्हें से पुत्र राम रु तुम्हें प्रभु राम को उपलब्धि करी पारिब ये हूँ कौन ना वशिष्ठ यही कही ये हूँ परिक्रमा आम जीवन आम जिते पाप करूचे से पापर आम को निवृत्त होने से पाप को नाश करने आम को परिक्रमा करने पड़ो प्रभुंर चतुपार्श्वर परिक्रमा गुरुंर चतुपार्श्वर परिक्रमा आम जो आप देखिए वृंदावन के वृंदावन में पंचकोशी चौराशी कोश ये सब चौराशी कोश परिक्रमा कले गोटे मस लगे बहुत बड़ एरिया एवं पंचकोशी परिक्रमा कले आपण को पखापाखि चार घंटा खंड लगे मुझ पंचकोशी परिक्रमा कर पाँच छः थर मुझे जा वृंदावन नरी भाई सहित मुझे कर किंतु सेतेबेले मु पचारी थी जे काहेकि आम परिक्रमा करू सेतेबेले मते नरी भाई ई कथाटी मते कहिथिले जे परिक्रमा एबे नो परिक्रमा सेबे थारु रही आसीछि पुत्र हेथिले मध्य से जानी पारिथिले प्रभु होचनी रामचंद्र होचनी भगवान ए परिक्रमा करी कि आपण माने मध्य आपण माने वर्तमान समय रे आपण देखुथिबे कार्यव्यस्त रे ऑफिस हो सब कार्यव्यस्त होचनी आपण माने मध्य कोनोसी गाँव रोनसी मंदिर आ गोटे मंदिर को जाई परिक्रमा करंदु गुरु मंत्र कोनोसी भगवान मंत्र को श्रद्धापूर्वक स्मरण करी करी परिक्रमा करंदु एठी पृथ्वी महाराज तांको राज्य को ठीक भावरे परिचालना करुछंती बोली तांको समस्त भल पाउछंती भल आपण मानु सेते बेले पाइबे जेते बेले आपणंकर कर्म भल हबा आपण माने जेले प्रजा मानुंगु सेही बोली भल पाइबे कहुछंती पूरे प्रवेशी नर साई जे पूरा मुक्ता दामे सोई गोविंद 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 पदुबलुची मकर सुवर्ण तोरण दुकुले सुगंध धूप पुष्पमाले गोविंद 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 कहते जे राजा तांक भितरे सेई भली नम्रता भावना रही बोली प्रजा मान को पालन करुंट आम राम कथा कहीं जय श्री राम को राम राज्य गठन करवा कहीं कहे माने निज को कष्ट पड़ी
सबु कष्ट सहिकी मध्य प्रजा मानंकर हित चिंता करिसेंती केते समस्त जहां जो कैकेयी को समस्त निंदा करजुनी किंतु से केबेले कैकेयी आबे सुनि रामचंद्र कैकेयी की निंदा करजुनी रामचंद्र मध्य कैकेयी की बहुत भल पांती बहुत स्नेह करंती बहुत सम्मान करती माँ माँ बोली कह कि डाकि दिंती जोटि थे आगे पाक को आसती आगे ही सम्मान दिंती माँ को पूरा सी गुरुत्व दिंती तेणु कहते गोटे कथा पुणी कहते से पुराटे अलंकृत मंगल चिन्ह जे पवित्र गोविंद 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 पदु गड़ुछि मकरंद से पुरा होचनी पवित्र अलंकृत मंगल चिन्ह पवित्र मंगल चिन्ह से पवित्र चिन्ह रे पवित्र भावधारा रे आम को गढ़ार अच्छी आम जीवन को चिंतन करार अच्छी जद्वारा कि आमे मध्य बुझा आमे मध्य विचार करवा आमे लक्ष्य करवा आम जीवन केमी आग को नवा आम जीवन को आम पर आम समाज को आग को नापाई आमे कर्म ज्ञान एवं भक्ति कर्मटा ज्ञानयुक्त होवा दरकार भक्ति अर्थ हो सेवा प्रभुंकर सेवा गुरु गुरुजनंकर सेवा देश सेवा राज्य सेवा ये सबु सेवा को आधार करिबा नचेत आम जीवन मध्य विफल हो आज जो पृथ्वीर प्रसंग पढ़ुचे कहीं पढ़ुचे रामंकर कथा पढ़ुचे कहीं पढ़ुचे आम पढ़ुचे कृष्ण कहीं पढ़ुचे आम भगवान कहे भगवान पार्टा काटिदे आप गोटे पार्ट को आसे आप देखिए सेवा लोक मानते सेवा दे लोक मानते भल पाई राज्यपी देश चिंता करी आमर कर्म सेवामय होबे जाकि आम जीवन बासी उठ तेणु प्रिय सज्जन आम जीवन को से भली सेवामय करने आम को प्रथम भगवत अभिमुख आगे हाँपाई पड़ो तापर जीवन रति देखिए आपे आपे आगुक आगुक बहुत आगुक चलो सेत आम गाय उठा कौन भजमन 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 भज